ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ 7 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମେଷ ରାଶିର ରାଶିଫଳ। ରବିବାର, ସୋମବାର, ମଙ୍ଗଳବାର 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ମିତ୍ର ସହଯୋଗ, ଧନ ଲାଭ, ବନ୍ଧୁ ମିଳନ ଏବଂ ସମସ୍ତ ଜାଗାରେ କଥା ରହିବା। ଅଶୁଭ ଫଳ ଶ୍ୟାମଳ ବର୍ଣ୍ଣ, ଲୋକ ଠକିବା, ପୋଷା ଜନ୍ତୁ ଦ୍ୱାରା ଯାନରେ ମାଡ଼ ହେବା, ପେଟ ଓ ମୁଣ୍ଡ ପୀଡ଼ା, ଅଗ୍ନିଭୟ ମଧ୍ୟ ରହିବ। ମଙ୍ଗଳବାର 2 ଘଣ୍ଟା 55 ମିନିଟ୍ ଠାରୁ ବୁଧବାର, ଗୁରୁବାର ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ଠାରୁ ଉପକୃତ, ଦୂରଯାତ୍ରାରେ ଶାନ୍ତି ମିଳିବା। ଅଶୁଭ ଫଳ ପାରିବାରିକ ଅଶାନ୍ତି, କାଚ ବା କଣ୍ଟା ପାଦରେ ଗଳିବା, ଦନ୍ତାଘାତ ଭୟ, କନିଷ୍ଠ ଲୋକ ଦ୍ୱାରା ଅପମାନ, ପେଟ ଓ ମୁଣ୍ଡ ପୀଡ଼ା ଦେଖାଏ। ଶୁକ୍ରବାର, ଶନିବାର ଆପଣଙ୍କର କଳହର ମୀମାଂସା, ନୂତନ ଆଶା ସଞ୍ଚାର। ଅଶୁଭ ଫଳ ଶସ୍ତ୍ରାଘାତ, ଏକ୍ସିଡେଣ୍ଟ ଭୟ, ଶାରୀରିକ ପୀଡ଼ା, କଣ୍ଠଜନିତ ପୀଡ଼ା, ପାରିବାରିକ ଅଶାନ୍ତି, କଳହ ଏବଂ ମୁଣ୍ଡଭ୍ରମ ଦେଖାଏ। ପ୍ରତିକାର ପାଇଁ ଏ ସପ୍ତାହରେ ଆପଣ ନୃସିଂହଙ୍କ ଉପାସନା କରନ୍ତୁ। ଆପଣଙ୍କର ଏ ସପ୍ତାହରେ ଆୟ 9 ବେଳେ ବ୍ୟୟ ହେଉଛି 11। ଏ ସପ୍ତାହର ଶୁଭ ରଙ୍ଗ ହେଉଛି ନାରଙ୍ଗୀ।